କଟା ଛଡ଼େଇଲେଣି, ଏପଟେ ଆଳୁ ଛଡ଼ା ହବ, ଆଉ ଆମ୍ବୁଲ କଟା ଚାଲିଛି, ଏପଟେ ଭାତ ବସିଗଲାଣି। ମୋ ପାପାଲି ଆସିଲେ ଉଠେଇବ। ଆମେ ଆଜି ଭୋଜି କରିଥିଲୁ, ମାମା ଆମକୁ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ। ଅଣ୍ଡା ତରକାରୀ ମାମା ରାନ୍ଧୁଛନ୍ତି। ବେଲ ରୋଟି କ'ଣ ସେ ଦବାଇ ଦେବେ ମୋ ଛୁଆଙ୍କ ତ ଭୋଜି ସରିଗଲା ପରେ ଏବେ ସବୁ କେମିତି ଏତିକି ପିଲା ମିଶିଥିଲେ ଆଉ ଖାଉଛନ୍ତି, ଦେଖନ୍ତୁ। ଭାତ ସେ ତୁ କେମିତି ଲାଗୁଛି ବି ତରକାରୀ ମୋ କୃଷ୍ଣ ଅଣ୍ଡାଟାକୁ କେମିତି ରଖିଛି, ଖାଉନି, ଲାଷ୍ଟରେ ଖାଇଦେବ ଅଣ୍ଡାଟାକୁ। ଭୋଜି ତ ପୁରା ସରିଗଲା, ତାପରେ ଟିକେ ଖାଇସାରିଲା ପରେ ନାଚ ଗୀତ ହବ।